ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପିଙ୍କି ଡେଲି ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଲଞ୍ଚ ସରିଲା ପରେ ବାହାରି ଯାଇଥିଲୁ କୁଆଡ଼େ ଦେଖନ୍ତୁ। ଆମେ ମୁଭି ଦେଖିବାକୁ ଯାଇଥିଲୁ କାଙ୍ଗୁଲା। ଯେହେତୁ ପହଞ୍ଚିଲା ବେଳକୁ ଆମର ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଏଣ୍ଟ୍ରିର ଭିଡ଼ିଓଟା କରିନି। ଆପଣ ବାସ୍ ଦେଖନ୍ତୁ ଫିଲ୍ମର କିଛି ଝଲକ ମୋ ଭିଡ଼ିଓ ମାଧ୍ୟମରେ। ଇଣ୍ଟରଭାଲରେ ଆମେ ଟିକେ ଫଟୋ ଭିଡ଼ିଓ ଉଠାଇ ଦେଇଥିଲୁ ଆଉ ଚିଣ୍ଟୁ, ଇସୁ ବି ଆମ ସହିତ ଯାଇଥିଲେ। ଯେହେତୁ ହାଉସ୍ ଫୁଲ୍ ରହୁଛି, ସେଥିପାଇଁ ଟିକେଟ୍ ଗୁଡ଼ାକ ଏକାଠି ମିଳିନଥିବାରୁ ଆମେ ସବୁ ଅଲଗା ଅଲଗା ବସିଥିଲୁ। ଆଉ ମୁଭି ଦେଖି ଯାଇଛୁ ମାନେ ଟିକେ ପପକର୍ନ ତ ନିହାତି ଖିଆ ହେବ, ସେଥିପାଇଁ ପପକର୍ନ ଆସିଯାଇଥିଲା। ଆମେ ସମସ୍ତେ ଖାଇସାରିଲା ପରେ ଏଇଠି ମୁଭି ସରିଯାଇଥିଲା। ମୁଭି ସରିବା ପରେ ଦେଖନ୍ତୁ ସମସ୍ତେ ବ୍ୟସ୍ତ ହେଇକି କୁଆଡ଼େ ଯାଉଛନ୍ତି। ବାସ୍ କାଙ୍ଗୁଲା ପୋଷ୍ଟର ସାମ୍ନାରେ ଫଟୋ ଉଠାଇବା ପାଇଁ। କିଛି ସମୟ ଅପେକ୍ଷା ପରେ ଆମକୁ ବି ସେଇଠି ଟିକେ ଜାଗା ମିଳିଗଲା ଫଟୋ ଉଠାଇବା ପାଇଁ। ଫଟୋ ଉଠେଇକି ଆମେ ଆସିଯାଇଥିଲୁ ବାହାରକୁ। ବାହାରକୁ ଆସିଛୁ, ପୁଣି କିଛି ନ ଖାଇକି ଯିବୁ, ସେମିତି ତ ହେବନି। ତାପରେ ମିଓ ଆମର ଯାଇଥିଲୁ ଭାରି। ସମସ୍ତେ ନିଜ ନିଜ ପସନ୍ଦର ଅର୍ଡ଼ର କରିଦେଇଥିଲେ ପିଲାମାନେ। ସେ ତାଙ୍କର ଖାଇବା ପରେ ଆମ ଦୁଇ ଜଣଙ୍କର ଆସିଯାଇଥିଲା। ଆମେ ଖାଇ ଦେଇଥିଲୁ। ଆଉ ଖାଇବୁ ମାନେ ତ ଟିକେ ଗପସପ ନିହାତି ହେବ। ଟିକେ କଥାବାର୍ତ୍ତା ହେଇକି ସେଇଠୁ ପୁଣି ଆମେ ବାହାରି ଆସିଥିଲୁ। ଆଉ ବାହାରେ ଆଉ ସେଇଠି ଥିଲା ଗୋଟେ ଆକ୍ୱାରିୟମ୍, ଯେଉଁଠି ବହୁତ ସାରା ମାଛ ଥିଲେ। ଆଉ ତାନି ତାକୁ ଦେଖିକି ବହୁତ ଖୁସି ହେଇଯାଇଥିଲା। ତାରେ ତାନି ଚିଣ୍ଟୁ ଆଉ ଇସୁଙ୍କ ସହିତ ଯାଇଥିଲା ଆଉ ତାକୁ ଲୁଚେଇକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ରାତିରେ ଆମର ବିରିୟାନୀ ଆସିଥିଲା। ଦିନଟା ବହୁତ ମଜା ମସ୍ତିରେ କଟିଲା। ଆଉ ଆପଣମାନଙ୍କ ଭିତରେ କେଉଁମାନେ କାଙ୍ଗୁଲା ମୁଭି ଦେଖି ସାରିଛନ୍ତି ଆଉ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ଚାହୁଁଛି ମୋ ଭିଡ଼ିଓକୁ ଆଗ ପରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କହିବ।